ଆଜି ହେଉଛି ମାଘ ମାସ ଶୁକ୍ଳପକ୍ଷ ସପ୍ତମୀ ତିଥି। ଆଜିର ଦିନରେ ମୋ ସାହି ମନ୍ଦିରକୁ ଆସେ, କାହିଁକିନା ଆଜି ହେଉଛି ତା ଜନ୍ମଦିନ। ମୁଁ ବି ଏଇ ମନ୍ଦିରକୁ ଆସେ, ହାତରେ ଦୀପ ଧରି ମୁଁ ଠାକୁରଙ୍କ ପାଖରେ ଦୀପ ଜାଳେ, ସାହି ବାବାଙ୍କ ପାଖରେ ମୁଁ ମୁଣ୍ଡିଆ ମାରେ। ହେଲେ ଆଜି ଆଜି ମୋ ସାହି ପାଖରେ ନାହିଁ। ମୁଁ ଏଇ ହାତରେ ଦୀପ ଧରିକି ମୁଁ ସାହିକି ଖୋଜେ, ଏଠି ସେଠି ଏଠି ସମସ୍ତଙ୍କ ପଚାରେ, କାଳେ ମୋ ସାହି ଆସିଥିବ। କିନ୍ତୁ ନା, ଆଜିକୁ 25 ବର୍ଷ ହେଲା ମୋ ସାହି ଆସିନି। ଏଇଠି ଏମିତି ଏମିତି ମୁଁ ସାହିକି ଚାହିଁ ବସିଛି, ଜୀବନ ସାରା ବି ମୁଁ ତାକୁ ଚାହିଁବି। ନିଶ୍ଚୟ ନିଶ୍ଚୟ ମୋ ମନ କହୁଛି ସେ ଏଠିକି ଦିନେ ନା ଦିନେ ନିଶ୍ଚୟ ଆସିବ। ଥ୍ୟାଙ୍କ ୟୁ। ଦିନେ ମଞ୍ଚ ଉପରେ ସମସ୍ତଙ୍କ ମନ ମୋହୁଥିଲେ, ଆଉ ଆଜି ରାସ୍ତା କଡ଼ରେ। କରୋନା ବଦଳାଇ ଦେଇଛି ପରିଚୟ ଆଉ ପେଶା। ପେଟ ପୋଷିବା ପାଇଁ ରାସ୍ତା କଡ଼ରେ ବିରିୟାନୀ ଓ ଚାହା ବିକୁଛନ୍ତି ଅଭିନେତ୍ରୀ। ଏହି ଦୁଇଜଣ କଳାକାର ହେଉଛନ୍ତି ଉର୍ମି ଶତପଥୀ ଓ ଅନିତା ବିଶ୍ୱାସ। ରାତି ପାହିଲା ମାତ୍ରେ ସେମାନଙ୍କର ପରିବାର ଚିନ୍ତା। ସକାଳ 9ଟାରୁ ରାତି 9ଟା ଯାଏ ରାସ୍ତା କଡ଼ରେ ବିକ୍ରି କରନ୍ତି ବିରିୟାନୀ ଓ ବିଭିନ୍ନ ପ୍ରକାରର ଚା। ଏଥିରୁ ଦିନକୁ 200ରୁ 300 ଟଙ୍କା ବାହାରୁଥିବା ବେଳେ ପରିବାର ପୋଷିବା କଷ୍ଟକର ହୋଇପଡ଼ିଛି ବୋଲି କହିଛନ୍ତି ଉର୍ମି। ନ ଜାଣିଲେ ବି ମ୍ୟାଡ଼ାମ, ବର୍ତ୍ତମାନ ପରିସ୍ଥିତିରେ ଆସିକି ଏଇଠି ବସିଛୁ। ଯଦି ବି ମଞ୍ଚ ଖୋଲେ ଆମକୁ ଅସୁବିଧା ସମୟରେ ଏଇଟା ଯେତେବେଳେ ସାହାରା ହେଇଛି ଆମର, ଆମେ ତାକୁ ଛାଡ଼ିବୁ ଏଇଟା ତ କହିହେବନି। ବର୍ତ୍ତମାନ ସେତେବେଳେ ପରିସ୍ଥିତି ଦେଖି ଏଇଟା ବନ୍ଦ କରିବୁ କିମ୍ବା ରଖିବୁ ସେଇଟା କହିହେଇପାରିବ, କିନ୍ତୁ ଯେହେତୁ ଆମର ଇଏ ବର୍ତ୍ତମାନ ବିପଦର ବନ୍ଧୁ ହୋଇଛି, ଆମେ ଏକୁ ଛାଡ଼ିବାଟା ବି ଏତେ ସହଜ ହେବନି। ଦେଖାଯାଉ, ସରକାର ଯଦି ମଞ୍ଚ ଖୋଲିଦେଲେ ଆମମାନଙ୍କ ଦୁଃଖ ଶୁଣିକି, ତାହେଲେ ହୁଏତ ଆମେ ଏ ଜିନିଷକୁ ବନ୍ଦ କରିବା ପାଇଁ ଚେଷ୍ଟା କରିବୁ, କାରଣ ଏଇଥିରେ କେବେ ବି ଆମର ପେଟ ପୋଷି ହେବ ନାହିଁ। ମଞ୍ଚ ଅଭିନୟରେ ଭଲ ଟଙ୍କା ମିଳୁଥିଲା ଓ ପରିବାର ଖୁସିରେ ଚଳୁଥିଲା, କିନ୍ତୁ କରୋନା ଆସିଲା ପରେ ସବୁଥିରେ କଟକଣା ଲଗାଇଛନ୍ତି ରାଜ୍ୟ ସରକାର, ଫଳରେ ହାତରେ କାମ ନଥିବା ବେଳେ ଦୀର୍ଘ 8ରୁ 9 ମାସ ହେଲାଣି ଘରେ ବସିଛନ୍ତି କଳାକାର। ଯାହା ସଞ୍ଚିତ ଟଙ୍କା ଥିଲା ସବୁ ଖର୍ଚ୍ଚ ହୋଇଯାଇଛି, ଏବେ ଚାଲିଛି ପେଟ ପାଇଁ ରାଜରାସ୍ତାରେ ଲଢ଼େଇ। କରୋନା ପାଇଁ ଆମେ ମାନେ ପ୍ରାୟ 10 ମାସ ହେଲା ବହୁତ ଅସୁବିଧାରେ ଚଳୁଛୁ। ଯଦି ବି 8 ମାସ ହେଲା ଆମେ କୌଣସି ପ୍ରକାରେ ଆମ ରୋଜଗାର ଯାହା ହେଇଥିଲା ସେଥିରେ ଚଳିଯାଉଥିଲୁ, ଏବେ କିନ୍ତୁ ଆଉ ଚଳିବା ସମ୍ଭବ ହେଲାନି। ସେଇଥିପାଇଁ ଆସିକି ଆମେ ଦୋକାନ ଖଣ୍ଡକ କରିଛୁ, ଆଉ ଏଥିରେ ଯାହା ବି ରୋଜଗାର ହେଉଛି ସେଥିରେ ଆମ ହାତ ଖର୍ଚ୍ଚଟା କୌଣସି ପ୍ରକାରେ ଉଠୁଛି, କିନ୍ତୁ ଆମ ପରିବାରର କି ପରିବାରର ପେଟ ପୋଷି ହେଉନାହିଁ। ହେ ସରକାର, ସବୁ କଳାକାର, ସବୁ ଅଭିନେତା ଅଭିନେତ୍ରୀ ଅଭିନେତାମାନଙ୍କ ତରଫରୁ ମୁଁ ଆପଣଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛି, ଆମ ମଞ୍ଚ ଆପଣ ଆମକୁ ଫେରାଇ ଦିଅନ୍ତୁ, ଆମ ମଞ୍ଚ ଖୋଲି ଦିଅନ୍ତୁ। ଆପଣ କିଛି ସାହାଯ୍ୟ ନ କଲେ ନାହିଁ, କିନ୍ତୁ ଆମ ମଞ୍ଚ ଆମକୁ ଫେରାଇ ଦିଅନ୍ତୁ, ଫେରାଇ ଦିଅନ୍ତୁ, ଫେରାଇ ଦିଅନ୍ତୁ। କରୋନା ଛଡ଼ାଇ ନେଲା ମଞ୍ଚ, ବାଧ୍ୟ ହୋଇ ପରିବାର ପ୍ରତିପୋଷଣ ପାଇଁ ରାସ୍ତା କଡ଼ରେ ଚା ଓ ବିରିୟାନୀ ବିକୁଛନ୍ତି ଅଭିନେତ୍ରୀ। ରାଜ୍ୟ ସରକାର ମଞ୍ଚ ଅଭିନୟକୁ ଅନୁମତି ଦେବାକୁ ସେମାନେ ଗୁହାରି କରିଛନ୍ତି। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ହେମନ୍ତଙ୍କ ସହ କବିତା ସ୍ୱାଇଁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।